ଆଜି ଆମେ ତୁଳି କଲର ଶିଖିବା ହେଲା କି? କଣ ତୁଳି କଲର? ତୁଳି କଲର କଣ ଜାଣିଛ ନା? ଏଇଭଳି ତୁଳି ଆଉ କଣ କରିବା, କଲରରେ ରଙ୍ଗ ଦେବା। ନହେଲେ ଜାଣିପାରିବନି, ଭୁଲ ଭାଲ କଲରରେ ଦବନି। ତୁଳି ଧର, କଲରରେ ମତେ ଜଣେଇବ। ଗୋଟେ କଲରରେ କୋଉ ଚିତ୍ରଟା କରିବ ଫାଷ୍ଟ ମତେ କୁହ। ତମର ଫୁଲଟା କରିବ। ଏଟା ହଉଛି କଣ? ମଣ୍ଡା ଫୁଲ। ମଣ୍ଡା ଫୁଲ କଣ? ୟେଲୋ କଲର। ତାର ପତ୍ର ହଉଛି କଣ? ସବୁଜ କଲର। ହେଲା କି? ଏଇ ଯୋଉ ତାର ଡାଙ୍ଗଟା କଣ ହଉଛି? ସବୁଜ କଲର। ସବୁଜ କଲର ହେଲା, ବୁଝିପାରିଲ? ଏତିକି କରିସାରିବ, ପୁଣି ତୁଳି ନେଇକି ଧୋଇଦବ। ଏଇଟା କି? ଏବେ ଶୁଣ, ତମର ହଉଛି ପଦ୍ମ ଫୁଲ, ହେଲା କି? ତମେ ପଦ୍ମ ଫୁଲ କଣ ଦବ? ସେ କଲରଟା ଆଣ, କଲରଟା ପଦ୍ମ ଫୁଲରେ ଦବ। ଏବେ ତମର ଦେଖ, ତମର କଣ ଚିତ୍ରଟା? ହାତୀ। ତମେ ହାତୀ କି କି କଲର ଦବ? ତାପରେ ତମର ଦିଟାଙ୍କ ପତ୍ର, ତେଣୁ ଗୋଟେ ଦବ ଏଇ ମନ୍ଦାର ଫୁଲ ଯୋଉ ପତ୍ରରେ, ମନ୍ଦାର ଫୁଲ ପତ୍ରରେ ଦବ ଏଇଟା, ଆଉ ସେ କଦଳୀ ପତ୍ରରେ ଦବ ସେଇ କଲରଟା। ବୁଝିଗଲା? ଏଇଥିରେ ବୁଡେଇକି, ମାନେ ସାତିଆ ଦିନୁ ଯେତେବେଳେ ଧୋଇବ, ଏଇ କଲର ସଇଲା ଧୋଇଦବ, ପୁଣି ସେଇ କଲରରେ ବୁଡେଇବ। ଏଥିରୁ ଏଥିରକୁ ବୁଡେଇବନି, କଲର ମିକ୍ସ ହେଇଯିବ। ତମର ଗଛ, ଗଛର ପତ୍ରରେ ଦବ ସେଇ ସବୁଜ କଲର, ତାପରେ ସେଟା ସଇଲାଠୁ ଧୋଇଦବ, ଧୋଇକି ତାପରେ ବ୍ରାଉନ କଲରଟାରେ ତା ଡାଙ୍ଗଟା ଦବ। ବୁଝିହେଲା? ଏତିକି ସଇଲା ପରେ ମତେ କହିବ। ତମର ଏଇଟା ହଉଛି କଣ? ଜହ୍ନିଟା। ତେଣୁ ଜହ୍ନିରେ କେବଳ ରହିବ ଗ୍ରୀନ କଲର, ସେଥିପାଇଁ ତମେ କଣ କରିବ? ଏଇ କଲରଟା ଦବ। ବୁଝିହେଲା? ଫଟାଫଟ କର, ମୁଁ ଫିଟେଇ ଦଉଛି। ଭଲ ହେଇଗଲା ସମସ୍ତଙ୍କର? ଏବେ ଧର, ସେପଟକୁ ମୁହଁ କରି ବସ, ଏମିତି ଦେଖିକି ଏମିତି ଏପଟକୁ ବସ, ଏପଟକୁ ମୁହଁ କରି। ଇଏ ଆଡକୁ ବସିଲେ ଚେହେରାଟା ଆସିବ। ହେଲା?